ସାଇବର ଠକେଇର ନୂଆ ତରିକା ଟାର୍ଗେଟରେ ଫେସବୁକ୍ ଆକାଉଣ୍ଟ ଫେସବୁକ୍ ହ୍ୟାକ୍ କରି ଟଙ୍କା ଲୁଟ ଡିଜିଟାଲ ଯୁଗରେ ବଢ଼ିଛି ସୋସିଆଲ ମିଡିଆ କ୍ରେଜ୍ ପିଲାଠୁ ବୟସ୍କ ସମସ୍ତେ ଏବେ ସୋସିଆଲ ମିଡିଆରେ ଆକ୍ଟିଭ୍ ଆଉ ଫେସବୁକ୍କୁ ମାଧ୍ୟମ କରି ଟଙ୍କା ଲୁଟ୍ ପାଇଁ ଦୁର୍ବୃତ୍ତ ଆରମ୍ଭ କରିଛନ୍ତି ନୂଆ ମେଥଡ୍ ଅତି ସହଜରେ ନିର୍ଦ୍ଦିଷ୍ଟ ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ସେଥିରେ ଥିବା ବନ୍ଧୁମାନଙ୍କ ସହ ଚାଟ୍ କରୁଛନ୍ତି ଆଉ ପରେ ଅସୁବିଧାରେ ପଡ଼ିଥିବା ଦର୍ଶାଇ ଟଙ୍କା ମାଗୁଛନ୍ତି ଗୁଗୁଲ୍ ପେ ଫୋନ୍ ପେ ଏବଂ ବ୍ୟାଙ୍କ ଆକାଉଣ୍ଟ ଦେଇ ଆପ୍ ଜରିଆରେ ଟଙ୍କା ପଠାଇବା ପାଇଁ କହୁଛନ୍ତି ଜୟପୁର ସହରରୁ ଏକାଧିକ ଲୋକଙ୍କ ଫେସବୁକ୍ ଆକାଉଣ୍ଟ ଏବେ ହ୍ୟାକ୍ ପରେ ଏନେଇ ଟାଉନ୍ ଥାନାରେ ମାମଲା ଦାୟର ହୋଇଛି ମୋ ପାଖକୁ ସାଙ୍ଗମାନେ ଫୋନ୍ କଲେ କ'ଣ ପଇସା ଦରକାର ଅଛି ଅର୍ଜେଣ୍ଟ କ'ଣ ଦରକାର ଲେଖୁଛୁ ବୋଲି କହିବାରୁ ମୁଁ ବୋଲି ନାଇଁ ମୋର କିଛି ଦରକାର ନାହିଁ ମୋର ଆକାଉଣ୍ଟ ହେକ୍ ହେଇଛି ବୋଲି ସେମାନେ ମୋତେ କହିଲେ ମୁଁ ଜାଣିଲି ଥାନାରେ ଆଇସ୍ କହିଲେ ଆଗରୁ ଗୋଟେ ହେଇଥିଲା ଏବେ ଗୋଟେ କେସ୍ ଏନକ୍ୱାରି କରିକିରି ମୁଁ ଜଣେଇବି ଆପଣଙ୍କୁ ବୋଲି ସେ କହିଛନ୍ତି ହଁ ଫୋନ୍ ପେ ଗୁଗୁଲ୍ ପେ ଆକାଉଣ୍ଟ ନମ୍ବର ବି ଦେଇଛନ୍ତି ତାର IFSC କୋଡ଼ ସାଙ୍ଗରେ ଦେଇଛନ୍ତି ଦେଇକିରି ଏ ଟାଇପ୍ରେ କରି ମାଗୁଛନ୍ତି ଆଜି ମୋତେ ଯେଉଁ ହେଇଛି ଯେଉଁ ପ୍ରୋବ୍ଲେମ୍ଟା ହେଇଥିଲା ସେମିତି ଜୟପୁର ସହରରେ ଅନେକ ଲୋକଙ୍କୁ ବର୍ତ୍ତମାନ ହେବାର ଆରମ୍ଭ ହେଲାଣି ବର୍ତ୍ତମାନ ଦୁଇ ତିନିଟା କେସ୍ ମଧ୍ୟ କରିସାରିଲେଣି ତେଣୁକରି ମୁଁ କହିବା ପାଇଁ ଚାହୁଁଛି ଏଇ ପରିପ୍ରେକ୍ଷୀରେ ଯିଏ ଆମର ଅଧିକାରୀ ଅଛନ୍ତି ସେମାନେ ତୁରନ୍ତ ଏହାର ଉପରେ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି ଅଧିକାଂଶ ଲୋକ ମୋବାଇଲ ଓ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଫେସବୁକ୍ ବ୍ୟବହାର କରୁଛନ୍ତି ହେଲେ ଅଧିକାଂଶ ସମୟରେ ବ୍ୟବହାରକାରୀ ନିଜ ଆକାଉଣ୍ଟକୁ ସାଇନ୍ ଆଉଟ୍ କରନ୍ତି ନାହିଁ ଏପରିକି କମନ୍ ପାସୱାର୍ଡ ବି ଦେଇଥାନ୍ତି ଯାହାକି ଆକାଉଣ୍ଟ ହ୍ୟାକ୍ କରିବାକୁ ହ୍ୟାକରମାନଙ୍କୁ ସହଜ ହୋଇଥାଏ ସେପଟେ ଘଟଣା ନେଇ ତଦନ୍ତ ଆରମ୍ଭ କରିଛି ଜୟପୁର ଟାଉନ୍ ଥାନା ପୋଲିସ ସମସ୍ତ ମାମଲା ସାଇବର ସେଲ୍କୁ ହସ୍ତାନ୍ତର କରାଯାଇଛି ଦେଖନ୍ତୁ IT କେସ୍ରେ ଆମର ଯେତିକି ବି ଅନଲାଇନ୍ ଫ୍ରଡ଼୍ ହୁଏ ଟିକେ ବହୁତ ଆମକୁ ଟିକେ ବହୁତ କଷ୍ଟ କରିବାକୁ ପଡ଼େ ଆଉ ମେନ୍ ହେଲା ସେଇଟା ଇନଫର୍ମେସନ୍ ବେସିସ୍ରେ ସେଇଟା ଇନଭେଷ୍ଟିଗେସନ୍ ହୁଏ ତ ଇନଫର୍ମେସନ୍ ଯଦି ଆମକୁ ମିଳିଯାଉଛି ଟାଇମ୍ଲି ବୋଲେ ସେଇଟା ଟିକେ ଆମ ପାଇଁ ଟିକେ ସହଜ ହୋଇଥାଏ IT କେସ୍ ଇନଭେଷ୍ଟିଗେସନ୍ରେ ଏ ଯେଉଁ ବେସିକାଲି ଆମର ଅନଲାଇନ୍ ଫ୍ରଡ଼୍ ଗୁଡ଼ାକ ତ ଆପଣମାନଙ୍କ ମଧ୍ୟରେ ମୁଁ ଟିକେ ଲୋକମାନଙ୍କୁ ସଚେତନ କରେଇବି ଟିକେ ଯେ ଆପଣମାନେ ଯେକୌଣସି ଫେସବୁକ୍ରେ ଯଦି ଆପଣମାନଙ୍କୁ କିଏ ଯଦି ପଇସା ମାଗୁଛନ୍ତି ଫେସବୁକ୍ ଥ୍ରୋରେ ତ ଆପଣମାନେ କନ୍ସର୍ନ ଲୋକଟାକୁ ଯାହାର ଫେସବୁକ୍ ଅଛି ଆଇଡ଼ି ତାକୁ ଫୋନ୍ କରନ୍ତୁ ଯେ ପ୍ରକୃତିରେ ସେ ଅସୁବିଧାରେ ପଡ଼ିଛନ୍ତି ନା ନାହିଁ ତାପରେ ଯାଇକି ଆପଣ ଯାହା ଫର୍ଦର ଯାହା ତାକୁ ପଇସା ଦେବେ କି ନଦେବେ ସେଟା ଆପଣମାନେ ନିର୍ଭର କରିବେ ଦିନକୁ ଦିନ ସାଇବର ଠକେଇ ବଢ଼ୁଥିବା ବେଳେ ପ୍ରତ୍ୟେକ ଲୋକ ସତର୍କତା ଅବଲମ୍ବନ କରିବା ଜରୁରୀ କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍